ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ ସହିତ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ 2024ରେ ପାଦ ଥାପି ସାରିଛନ୍ତି ଏବଂ ନୂତନ ଆସ୍ୱାଦନ ଇଚ୍ଛାରେ ଆଗକୁ ଆଗକୁ ଆମେ ଏବେ ବଢ଼ିବା। ତାହେଲେ ଏହି ଅବସରରେ ମୋର କବିତା କାନନର 56ତମ କବିତା ଆଜି ମୁଁ ଆପଣମାନଙ୍କୁ ଅର୍ପଣ କରିବି। ତା ପୂର୍ବରୁ ସମ୍ୟକ ଆଭାସ ମୁଁ ଦେବାକୁ ଚାହୁଁଛି। ଯେଉଁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ଯାହାଙ୍କର ଜନ୍ମ ଅଯୋଧ୍ୟା, ପୁରାଣ ବର୍ଣ୍ଣିତ ବୈବସ୍ୱତ ମନୁଙ୍କର ଯେଉଁ ନବନିର୍ମିତ ଅଯୋଧ୍ୟା ନଗରୀ ବା ରଘୁବଂଶ ଯେଉଁଠି ପ୍ରତିଷ୍ଠା ହେଇଥିଲା, ସେଇ ମର୍ଯ୍ୟାଦା ପ୍ରଶାନ୍ତ ଚେତା ପୁରୁଷ ଶ୍ରେଷ୍ଠ ରାମଚନ୍ଦ୍ର ଜଗନ୍ନାଥଙ୍କର ଏକ ଅବତାର ଭାବରେ ସେ ସେଠି ଆବିର୍ଭାବ କରିଥିଲେ ଏବଂ ଅତ୍ୟାଚାରୀ ରାବଣକୁ ବଧ କରିଥିଲେ। ଏଇ ଯେଉଁ ରାମାୟଣର ପ୍ରସଙ୍ଗ ସମସ୍ତେ ରଣାଧିକେ ଜାଣିଛନ୍ତି। ତେଣୁ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଭବ୍ୟ ଯେଉଁ ମନ୍ଦିରର ଶିଳାନ୍ୟାସ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ମହୋଦୟ 2020 ମସିହା ଅଗଷ୍ଟ 15 ତାରିଖରେ ଯାହାର ଶିଳାନ୍ୟାସ କରିଥିଲେ, ତାହା ଏଇ ମାସ, ଏଇ ଜାନୁଆରୀ ମାସ 22 ତାରିଖରେ ବିଗ୍ରହଙ୍କର ପ୍ରତିଷ୍ଠା ଦିବସ ହେବାକୁ ଯାଉଛି। ଏହା ଭାରତର ଏକ ଐତିହାସିକ ଆଲୋଡ଼ନ ସୃଷ୍ଟି କରିଥିବା ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାହାରି ଉପରେ ମୋର ଆଜିର କବିତା ଶୀର୍ଷକ "ଅକ୍ଷୟ କୀର୍ତ୍ତିରେ ମୋଦିଜୀଙ୍କ ରାମ ମନ୍ଦିର"। ତାହେଲେ ବନ୍ଧୁ, ଆସନ୍ତୁ ଶୁଣିବା ଏଇ ରାମ ମନ୍ଦିର ଏବଂ ମୋଦିଜୀଙ୍କର ଅକ୍ଷୟ କୀର୍ତ୍ତିର ଗୁଣଗାନ କିପରି ଉଭୟ ଉଭୟଙ୍କ ସହିତ ସଂଶ୍ଳିଷ୍ଟ ହେଇଛନ୍ତି, ମୁଁ ଏ କବିତାରେ ତାହା ଦର୍ଶାଇଛି। ତାହେଲେ ଆମେ କବିତା ଭିତରକୁ ଯିବା। ଆଜିର 56ତମ କବିତା କାନନର ପୁଷ୍ପ ମୁଁ ଆପଣଙ୍କୁ ଅର୍ପଣ କରୁଛି, "ଅକ୍ଷୟ କୀର୍ତ୍ତିରେ ମୋଦିଜୀଙ୍କ ରାମ ମନ୍ଦିର"। ଆହେ ମୋଦିଜୀ, ତୁମେ କ'ଣ କଲ? ଭାରତ ଆକାଶେ ଉଦୟ ଭାସ୍କର ଉଜ୍ଜ୍ୱଳ ନକ୍ଷତ୍ରେ ନାମ ରଖିଲ। ମର୍ତ୍ତ୍ୟଧାମକୁ ଯେ ବୈକୁଣ୍ଠ କଲ, ସ୍ୱର୍ଣ୍ଣାକ୍ଷରେ ବିଶ୍ୱେ ନାମ ଲେଖାଇ ଅମର ହେଲ। ସ୍ୱର୍ଣ୍ଣାକ୍ଷରେ ବିଶ୍ୱେ ନାମ ଲେଖାଇ ଅମର ହେଲ। ହେ ନରେନ୍ଦ୍ର, ତୁମେ କ'ଣ କଲ? 500 ବର୍ଷ ଇତିହାସ ତୁମେ ପୂର୍ଣ୍ଣଚ୍ଛେଦ କରି ନୂଆ ଲେଖିଲ। ପ୍ରଥମ କୋଣାର୍କ ନରସିଂହ ଦେବ, ଦ୍ୱିତୀୟ କୋଣାର୍କ ତୁମେ ସ୍ଥାପିଲ। ଆହେ ଦାମୋଦର, ତୁମେ କ'ଣ କଲ? 1600 କାରିଗର ଏକାଠି କରାଇ ଦ୍ୱିତୀୟ ବିକ୍ରମାଦିତ୍ୟ ଉପାଧି ନେଲ। ଅଯୋଧ୍ୟାରେ ତୁମେ ରଘୁବଂଶ ନାମ ପୁନରାୟ ବିଶ୍ୱ ଦରବାରେ ପ୍ରଚାର କଲ। ପୁନରାୟ ବିଶ୍ୱ ଦରବାରେ ତୁମେ ପ୍ରଚାର କଲ। ଆହେ ଆର୍ଯ୍ୟବୀର, ତୁମେ କ'ଣ କଲ? 57 ଏକର ଜାଗାରେ 10 ଏକର ମନ୍ଦିର, 160 ଖମ୍ବରେ ରାମ ରଥ ଗଢ଼ିଲ। 3000 କୋଟିରେ ଦିବ୍ୟ ଧାମ ଥୋଇଲ, ତିନୋଟି ମୂର୍ତ୍ତିକୁ ତିନି ଦ୍ୱାର ରଖିଲ। ଆହେ ଗୁଣଗ୍ରାହୀ, ତୁମେ କ'ଣ କଲ? ରାମଲାଲାଙ୍କର ଭାରତ ବକ୍ଷରେ ସୁକୀର୍ତ୍ତି ବନ୍ଦିଲ। ବୈବସ୍ୱତ ମନୁ ଅଯୋଧ୍ୟା ନଗରୀ ନିର୍ମାଣ ଚେତାଇ ଦେଲ। ନେପାଳ ମଗାଇ ଗଣ୍ଡୁକୀ ନଦୀର ଶାଳଗ୍ରାମ ଶିଳାରେ ଜୀବନ୍ୟାସ ସିଞ୍ଚିଲ। ଶାଳଗ୍ରାମ ଶିଳାରେ ଜୀବନ୍ୟାସ ସିଞ୍ଚିଲ। ଅହେ ବୀରପୁତ୍ର, ତୁମେ କ'ଣ କଲ? ଶିଳାନ୍ୟାସ କରି 3 ବର୍ଷେ ତୁମେ କାର୍ଯ୍ୟ ସାରିଲ। କୃଷ୍ଣଙ୍କ ଦ୍ୱାରକା ସାଗରେ ବୁଡ଼ିଛି, ନବ ଦ୍ୱାରକାକୁ ନୂଆ ରୂପେ ସର୍ଜିଲ। ଶ୍ରୀକୃଷ୍ଣଙ୍କୁ ବର୍ଜି ଅଯୋଧ୍ୟାରେ ରାମ ରାଜା କରିଲ। ଅଯୋଧ୍ୟାରେ ରାମ ରାଜା କରିଲ। ଅହେ ହିନ୍ଦୁ ଶ୍ରେଷ୍ଠ, ତୁମେ କ'ଣ କଲ? ବାବର ମସଜିଦ ଉତ୍ପାଟନ କରି ଦୂରକୁ ପଠାଇ ଦେଲ। ଦେଖିଲେ, ଶୁଣିଲେ, ଗାଇଲେ ବାବର ବଂଶଧର, ପତିଆରା ସବୁ ଚୂର୍ଣ୍ଣ ହୋଇଲା, ନୀରବେ ରହିଲେ, ଗରିମା ତୁଟେ ତାଙ୍କର। ଆର୍ଯ୍ୟ ସମାଜର ପୂର୍ଣ୍ଣମୀ ଚାନ୍ଦ, ତୁମେ କ'ଣ କଲ? ଆର୍ଯ୍ୟାବର୍ତ୍ତେ ତୁମେ ହୃଦୟ ସ୍ପନ୍ଦନ ଦେଲ। ଶ୍ରେଷ୍ଠ ଧନୁର୍ଧର ପ୍ରଶାନ୍ତ ଚେତନା ରାମ ସଙ୍ଗେ ସୀତା, ଲକ୍ଷ୍ମଣ, ମାରୁତି ମର୍ଯ୍ୟାଦା ରଖିଲ। 161 ଫୁଟ ମନ୍ଦିର ନିର୍ମାଣୀ ଅମର ହେଲ। 161 ଫୁଟ ମନ୍ଦିର ନିର୍ମାଣୀ ଅମର ହେଲ। ଆହେ ସଂସ୍କୃତି ସମ୍ପନ୍ନ ପ୍ରଧାନମନ୍ତ୍ରୀ ଭାରତ, ତୁମେ କ'ଣ କଲ? ବିଶ୍ୱ ତୁମକୁ ଅପେକ୍ଷା କରିଛି। ବିନା ସିମେଣ୍ଟ ଲୁହାରେ ରାମ ମନ୍ଦିର କଲ। 2000 ବର୍ଷକୁ ଖ୍ୟାତି ରଖିବାକୁ ମାଟି ତଳେ ତୁମେ କ୍ୟାପସୁଲ ପୋତିଲ। କେତେ ନ୍ୟାୟ ବିତି ଯାଇଛି ଅତୀତ, ତୁମେ ବର୍ତ୍ତମାନ ନ୍ୟାୟ ଦେଇଛ। ସେହି ନ୍ୟାୟାଳୟ ନ୍ୟାୟମୂର୍ତ୍ତି ତୁମେ, ରାମଙ୍କ କୃପା ଦୟା ଶିରୀ ବହିଛ। ଅତୀତ ବର୍ତ୍ତମାନ ତୁମେ, ଭବିଷ୍ୟତ ମଧ୍ୟ ତୁମେ ତୋଳିଛ, ଭବିଷ୍ୟତ ମଧ୍ୟ ତୁମେ ତୋଳିଛ। ଯୋଦ୍ଧା ନୁହେଁ ତୁମେ ଆହେ ମହାଯୋଦ୍ଧା, ଭାରତ ବକ୍ଷରେ କଣ କଲ? ସୁଯୋଗ୍ୟ ସନ୍ତାନ ଭାରତ ମାର, ମାର ସମ୍ମାନ ଫେରାଇ ଦେଲ। ହିନ୍ଦୁ ସନାତନ ସଂସ୍କୃତି ଧ୍ୱଜାକୁ ଫର ଫର ତୁମେ ଉଡ଼ାଇ ଦେଲ, ଫର ଫର ତୁମେ ଉଡ଼ାଇ ଦେଲ। କୀର୍ତ୍ତିଚନ୍ଦ୍ର ତୁମେ ଅଦମ୍ୟ ସାହସୀ, ହେ ନରେନ୍ଦ୍ର ମୋଦି ଜ୍ୟୋତି ଆଦିତ୍ୟ। ଅଯୋଧ୍ୟା କହିବ ସ୍ମୃତିରେ ତୁମେ ରହିବ, ଅଯୋଧ୍ୟା କହିବ ସ୍ମୃତିରେ ତୁମେ ରହିବ। ବିଶ୍ୱ ଇତିହାସେ ଖ୍ୟାତ ତୁମ କଳା ସ୍ଥାପତ୍ୟ, ବିଶ୍ୱ ଇତିହାସେ ଖ୍ୟାତ ତୁମ କଳା ସ୍ଥାପତ୍ୟ, କଳା ସ୍ଥାପତ୍ୟ। ହେ ବନ୍ଦନୀୟ ସମ୍ମାନୀୟ, ବିଶ୍ୱ ଦରବାରରେ ଯାହାଙ୍କର କୀର୍ତ୍ତି ଗାରିମା ଆଜି ଜନାଭିମୁଖୀ, ସେଇ ପ୍ରଧାନମନ୍ତ୍ରୀ ଆମର ଏ ଭାରତର ସୁଯୋଗ୍ୟ ସନ୍ତାନ, ସେ ଯେଉଁ ଅକ୍ଷୟ କୀର୍ତ୍ତି ଇତିହାସରେ ଲେଖିଗଲେ ତାହା ଚିରଦିନ ପାଇଁ ଅମର ରହିଗଲା। ଯେତେଦିନ ପର୍ଯ୍ୟନ୍ତ ଅଯୋଧ୍ୟାର ରାମ ମନ୍ଦିର ଅଛି, ତାହା ନରେନ୍ଦ୍ର ମୋଦିଙ୍କର ବା ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ଗୁଣଗାନ କରି ଚାଲିଥିବ। ଯଦ୍ୟପି ମନ୍ଦିର ମୁଖ ଟେକି ସମସ୍ତଙ୍କୁ ଚାହିଁଛି, ଏ ବିଶ୍ୱକୁ ଚାହିଁଛି, ସେ ପର୍ଯ୍ୟନ୍ତ ସେଇଭଳି ମୋଦି ବା ଆମର ବିଶ୍ୱସ୍ତରୀୟ ପ୍ରଧାନମନ୍ତ୍ରୀଙ୍କର ସମ୍ମାନ ଅକ୍ଷୁଣ୍ଣ ରହିବ, ଏହା କାମନା କରି ବିଦାୟ ନେଉଛି। ତାହେଲେ ବନ୍ଧୁ, ଆଜିର କବିତା ଆପଣଙ୍କ ହୃଦୟକୁ କେମିତି ଛୁଇଁଲା ତାହା ସ୍ପଷ୍ଟ ଭାବରେ ଆପଣଙ୍କର ମାର୍ମିକ ଅଭିବ୍ୟକ୍ତି ମୋର କମେଣ୍ଟରେ ଲେଖିବାକୁ ଅନୁରୋଧ କରୁଛି। ଏବଂ ଯଦି ସବସ୍କ୍ରାଇବ୍ ନ କରିଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଶା କଥା ଓଡ଼ିଆ କବିତା। ତେଣୁ ଆପଣ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏମିତି ମିଠା ମିଠା ସ୍ୱାଦର ନୂଆ ନୂଆ ଉତ୍କଣ୍ଠା ଭରା ଓଡ଼ିଶା କଥା ଏବଂ କବିତା ମୁଁ ଆପଣମାନଙ୍କୁ ପରସି ଚାଲିଥିବି। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଆସିବି 57ତମ ଅଧ୍ୟାୟରେ ଆପଣଙ୍କୁ ଏମିତି ମିଠା ମିଠା କବିତାର ସ୍ୱାଦ ଚଖେଇବି। ତାହେଲେ ବିଦାୟ ନେଉଛି, ନମସ୍କାର।